ସକାଳ 6ଟା ହେଲାଣି। ସାଙ୍ଗ ସାଙ୍ଗ ଉଠୁ, ସକାଳ 6ଟା ହେଲାଣି, ଉଠିଲୁ। ଉଠୁ, ଯିବା ଇନଷ୍ଟା ଭିଡ଼ିଓ କରିବା। ଉଠି ଯା, ଉଠୁ। କୁଆଡେ ଯିବେ ଯେ? ଉଠୁ ଉଠୁ, ଢେଙ୍କାନାଳ। କଣ ଯେ 6ଟା ହେଇଛି, ଯିବି କଣ ଯେ? ଆଉ ଟିକେ ଯାଉ। ଉଠୁ, ରେଡି ହୋ ଯିବା। ଯିବା ହାତରେ? ଲେଟ୍ ହବ, ରେଡି ହବା। ହଉ ଚାଲ ଯିବା। ମୁଁ ରେଡି ହଉଛି ତୁ ଆ। ହଉ ଚାଲ ଯିବା। ମୁଁ ଯାଉଛି, ରେଡି ହଉଛି। 6ଟା ହେଇଗଲା, ଉଠିଯିବା। ଗୋଟେ ହେଇଛି ଆସିଲା କି? କିଛି ଦରକାର ନାହିଁ ଯେ ବାବା, ଭୂତ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆପଣମାନଙ୍କ ପାଇଁ ଆମର ଏଇଟା ଫାଷ୍ଟ ବ୍ଲଗ୍ ଭିଡ଼ିଓ। ମୋ ସାଙ୍ଗ ସୋମୁ, ଶିବୁନା, ମୋତେ ତ ତୁମେ ଜାଣିଥିବ। ଆଚ୍ଛା, ମୋ ସାଙ୍ଗମାନେ କିଛି କହିବେ ଏ ଭିଡ଼ିଓ ବିଷୟରେ। ଭାଇ ଆମର ଏଇଟା ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ।